ରୋହିତ ଓ ବିରାଟଙ୍କ ପାଇଁ 2023 ୱାର୍ଲଡ କପ୍ ବୋଧେ ଶେଷ ସ୍ୱପ୍ନ ଥିଲା, ଆଉ ତାହା ଧୂଳିସାତ କରିଦେଲା ଅଷ୍ଟ୍ରେଲିଆ। 2019ରେ ବି କାନ୍ଦିଥିଲେ ଆଉ 2023ରେ ବି କାନ୍ଦିଲେ। ଖାଲି ରୋହିତ ନୁହେଁ କି ଦଳ ନୁହେଁ, 140 କୋଟି ଭାରତୀୟଙ୍କ ଆଖିରେ ଲୁହ ଆସିଯାଇଥିଲା। ଆଉ ଆଜି ସବୁ ସ୍ୱପ୍ନ ସ୍ୱପ୍ନରେ ରହିଗଲା। ଶେଷ ଆଶାଟିକୁ ପୂରଣ କରିପାରିଲେନି ରୋହିତ ଓ ବିରାଟ। କେତେ ପୂଜା ପାଠ କରିଥିଲେ ଭାରତୀୟବାସୀ, କେତେ ଆଶା ଓ ଆକାଂକ୍ଷା ନେଇ ଅପେକ୍ଷା କରିଥିଲେ 2023 ୱାର୍ଲଡ କପ୍କୁ। ଆଉ ଶେଷରେ ଭାରତ ଅଷ୍ଟ୍ରେଲିଆଠୁ ଶୋଚନୀୟ ଭାବରେ ପରାସ୍ତ ହେବା ପରେ ଭାଙ୍ଗି ଯାଇଥିଲା ସମସ୍ତ ଭାରତୀୟବାସୀଙ୍କ ହୃଦୟ। ପୁଣି ଅପେକ୍ଷାରେ ଦୀର୍ଘ 4 ବର୍ଷ। କିନ୍ତୁ ସବୁଠୁ ଦୁଃଖର କଥା, ବିରାଟ ଓ ରୋହିତଙ୍କ ପାଇଁ ଏଇଟା ବୋଧହୁଏ ଶେଷ ବିଶ୍ୱକପ୍ ଥିଲା। ଆଗକୁ ହୁଏତ ସେମାନେ ଆଉ ଖେଳି ନ ପାରନ୍ତି। ତେବେ ଦେଖିବାକୁ ଗଲେ ଭାରତ ପ୍ରଥମେ ବ୍ୟାଟିଂ କରି ସବୁଠୁ କମ୍ 240 ରନ୍ କରିଥିଲା। କହିବାକୁ ଗଲେ ପୂର୍ବ ଖେଳ ଭଳି କୋଉଥିରେ ଭଲ ନଥିଲା, ନା ବ୍ୟାଟିଂରେ ନା ବୋଲିଂରେ। ଆଉ ଷଷ୍ଠ ଥର ପାଇଁ ବିଶ୍ୱକପ୍ ବିଜେତା ହୋଇ ପରିଚିତ ପାଇଥିଲା ଅଷ୍ଟ୍ରେଲିଆ।